ଦୁର୍ନୀତିର ଚରମ ସୀମାରେ ଚଣ୍ଡିଆଗୁଡ଼ି ପଞ୍ଚାୟତ। ପଞ୍ଚାୟତରେ ଚାଲିଛି ସ୍ୱାମୀ ସରକାର। କୋଠଘର ନାଁରେ ଲକ୍ଷାଧିକ ଟଙ୍କା ଅର୍ଥ ଅଡପ ଅଭିଯୋଗ। ବିଲ୍ ହୋଇଛି କିନ୍ତୁ ହୋଇନି କୋଠଘର। 2020-21 ଆର୍ଥିକ ବର୍ଷରେ ଚଣ୍ଡିଆଗୁଡ଼ି ପଞ୍ଚାୟତର ମାଣିକସାହି, ପାଟପୁର, ନନ୍ଦସାହି ଓ ମାଳପାଟନା ଗାଁରେ 4ଟି କୋଠଘର ବାବଦରେ 8 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଗୋଟିଏ ସ୍ଥାନରେ ବି ନାହିଁ କୋଠଘର, କିନ୍ତୁ ଟଙ୍କା ଉଠିସାରିଛି। ଏହି ଟଙ୍କାକୁ ସ୍ଥାନୀୟ ଜନପ୍ରତିନିଧି, ସରକାରୀ ଅଧିକାରୀ ମିଳିମିଶି ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ ବାତ୍ୟା ଇଅସ ଗଲା, ଇଅସ ବାତ୍ୟାରେ ସରକାର ତରଫରୁ ଯେଉଁ ଚୁଡ଼ା ସବୁ ଆସିଥିଲା ବିକ୍ରି ହେଇଗଲା। ଏ ଚୁଡ଼ା ସବୁ ସରପଞ୍ଚ ଆମେ ଧରିଥିଲୁ, ଆଉ ଚୁଡ଼ା କିଛି ଅଛି ଆମର ଯେଉଁ ଘର ଖୋଲା ହେବା ପରେ ଆମେ ଦେଖିଲୁ ପ୍ରବଳ ଚୁଡ଼ା କାଣ୍ଡି ହେଇଛି, ନଷ୍ଟ ହେଇଯାଇଛି। ବାତ୍ୟାରେ ଗରିବ ଗୁଡ଼ା କେହି ପାଇନାହାନ୍ତି ନା, କାହାରିକି ଦେଲେ ନାହିଁ, ବିକିଦେଲେ, ଅଧେ ବିକିଥିଲେ ବି ଧରା ପଡ଼ିଥିଲେ, ସବୁ ଅଧେ ଏଠି ଲୁଚାଇ ରଖିଛନ୍ତି। ସରପଞ୍ଚ ତା ଦେହରେ ଇନଭଲ୍ଭ ଅଛି ଆଉ ଏଇଭଳିଆ କରିଛି। ଆଉ ଇଏ କୋଠଘର ଆମେ ଏପର୍ଯ୍ୟନ୍ତ ଖୋଜିଲେ କେଉଁଠି ଗୋଟିଏ ପାଉନୁ, ସେ ଯେତେଟା ବିଲ୍ ହେଇଛି ଫଲ ଆମେ ଗୋଟିଏ ପାଉନୁ। ଦାବି କରୁଛୁ ତାକୁ ଧରାଯାଉ, କିନ୍ତୁ ଏସବୁ କୋଠଘର କେଉଁଠି ରହିଲା ଆମେ ତାକୁ ପାଉନୁ, ପୁଣି କ'ଣ କେମିତି ହବ ଏସବୁ କଥା। ଇଏ ଆମର ପଞ୍ଚାୟତରେ ପାଖାପାଖି ଆମେ ଯେଉଁ ବର୍ତ୍ତମାନ ଯେଉଁ ନୂଆ ସରପଞ୍ଚ ଜଏନ୍ କରିବାକୁ ଦିନ ଆମେ ଯାଇକି ଆମର ଯେଉଁ 15 ସେ ଆଉ 14 CFC ଆମେ ରେଜିଷ୍ଟରରେ ଯାହା ଦେଖିଲୁ, ପାଖାପାଖି 4ରୁ 5ଟି କୋଠଘର, 6 ଲକ୍ଷ ଟଙ୍କା ୱିଡ୍ର ହେଇଛି ପୋଖରୀ ବାବଦକୁ, ତାର ଭରଣାଦେଶ ନାହିଁ। ଏମିତି ପାଖାପାଖି ଆକଳନ କଲେ ତ ଆଜ୍ଞା କୋଟିଏରୁ ଉର୍ଦ୍ଧ ହେବ। ବର୍ତ୍ତମାନ ସୁଦ୍ଧା ଯେତିକି ବି କୋଠଘର ଉଠିଛି, ଗୋଟେ ଜାଗାରେ କେଉଁଠି ବି ଇଟା ଯୋଡ଼େଇ ହେଇନାହିଁ। ଏଇ ବିଲ୍ କରିଛନ୍ତି, ବିଲ୍ ତ ଦେଖିକି ପୁଣି ବିଲ୍ କରିଥିଲେ, ସେମାନେ ଜେଇଙ୍କୁ ପଚାରୁଥିଲେ, ଜେଇ କହିଲେ ଘର ହେଇଛି, ତାପରେ ବିଲ୍ ଫିଲ୍ ଦେଇଥିଲେ।